ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ପୁଣି ଥରେ କାର୍ତ୍ତିକ ମାସ ଆରମ୍ଭ ହେଇଗଲା। ଆଉ ଜଙ୍ଗଲର ସବୁ ପକ୍ଷୀମାନେ ନିଜ ଘର ଆଗରେ ମୁରୁଜ ପକେଇ ପଞ୍ଚୁକ ପାଳନ କରୁଥାନ୍ତି। ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣମୀ, ସେଥିପାଇଁ ଜଙ୍ଗଲର ସବୁ ପକ୍ଷୀ ନିଜ ନିଜ ଦୋକାନ କାମରେ ଲାଗି ପଡନ୍ତି। କିଏ ଫୁଲ ଦୋକାନ କରେ ତ କିଏ ବାଣ ଦୋକାନ କରେ, ଆଉ କିଏ ଡଙ୍ଗା ଦୋକାନ କରି ବସି ପଡନ୍ତି। ବାପା ବାପା ହଁ ପୁଅ ଜଗୁ, କଣ ହେଲା କହ। ବାପା ମୋର କିଛି ପଇସା ଦରକାର ଥିଲା। ଏ ଏ ଏ ଗୋରି, ଦେଖେ ତୋ ପୁଅ କଣ କହୁଛି ଦେଖେ। ସିଏ ତ ଏତେ ଛୋଟ ପିଲାଟା, ତାର ପୁଣି ପଇସା କଣ ହବ? ଆରେ ପୁଅ ଜଗୁ, କଣ କରିବ ନା ପଇସା ନେଇକି? ମାମା, କାଲି ହଉଛି କାର୍ତ୍ତିକ ପୂର୍ଣ୍ଣିମା, ମୁଁ ଡଙ୍ଗା ଦୋକାନ କରିବି। କାଳୁ, ଦେଖିଲା ମୋ ପୁଅର କେତେ ବୁଦ୍ଧି। ତମେ ତ ଭାରି ଅଳସୁଆ, ନିଜ ପାଇଁ ଖାଇବା ଟିକେ ଆଣୁନ, ଖାଲି ଶୋଇ ରହୁଛ। ଘର ପାଇଁ ତ ମୁଁ ସବୁ କାମ କରୁଛି, ଆଉ ଏବେ ମୋ ପୁଅ ଡଙ୍ଗା ଦୋକାନ କରି ପଇସା ଇନକମ୍ କରିବ କହୁଛି। ଆରେ ଜଗୁ, ତୁ ପାରିବୁ ତ? ନା ମୋ ପଇସା ନେଇକି ସେଠି ଉଡେଇବୁ? ହଁ ପୁଅ ଜଗୁ, ତୋ ବାପା ପୁରା ଠିକ କଥା କହୁଛନ୍ତି। ଆମ ଜଙ୍ଗଲରେ ତ ସେ ଟେକି ଚଢେଇ ଆଗରୁ ଡଙ୍ଗା ଦୋକାନ କରିକି ବସିଥିବ, ଆଉ ଜଙ୍ଗଲର ସବୁ ପକ୍ଷୀ ତାରି ପାଖକୁ ଡଙ୍ଗା କିଣିବାକୁ ଯିବେ। ହଁ ମାମା, ମୁଁ ମୋର ସବୁ ସାଙ୍ଗମାନଙ୍କୁ କହିଦେଇଛି, ସେମାନେ ମିକି ଘର ଦୋକାନକୁ ଯିବେନି, ସମସ୍ତେ ମୋ ପାଖରୁ ଆସି ଡଙ୍ଗା କିଣିବେ। ବହୁତ ଯୁକ୍ତି କରିବା ପରେ କାଳୁ କାଉ ଜଗୁକୁ କିଛି ଟଙ୍କା ଦେଲା। ଆଉ ଜଗୁ ସେ ଟଙ୍କାକୁ ନେଇ ଜଙ୍ଗଲରେ ଡଙ୍ଗା ଦୋକାନ କଲା। ସେଥିରେ ସେ ବାଣ, ମୁରୁଜ ସବୁ ରଖିଥିଲା। ଆଉ ସେଇ ସମୟରେ ସେଇ ଜଙ୍ଗଲ ଟିକି ଚଢେଇ ଚାଲି ଆସିଲା। ଟିକି ଚଢେଇ ମଧ୍ୟ ତା ଦୋକାନ ଖୋଲିଲା, ହେଲେ ସେ ଦେଖିଲା ତା ଦୋକାନ ଆଗରେ ଜଗୁ କାଉ ଦୋକାନ କରି ବସିଛି। ଆରେ ପୁଅ ଜଗୁ, ତୁ ମୋ ଦୋକାନ ପାଖରେ ଦୋକାନ କରିଛୁ, ଆଉ ଟିକେ ଆଗକୁ ଯାଇ ଦୋକାନ କରିଥିଲେ ହେଇନଥାନ୍ତା? ଚଢେଇ ଆଣ୍ଡି, ଏ ଜାଗାଟା ତମର? ମୋ ଇଚ୍ଛା ହେଲା ମୁଁ ଏଇଠି ଦୋକାନ କରିବି, ତମେ ଯାଉନ ଆଉ କୋଉଠି ଦୋକାନ କରିବ? ଆରେ ପୁଅ ଜଗୁ, ତୁ ଏତେ ଛୋଟ ପିଲା ହେଇ ଯୁକ୍ତି କଣ କରୁଛୁ? ମୁଁ ତ ତତେ ଭଲ କଥା କହୁଛି। ଆଉ ଏତିକି ବେଳେ ଗୋରି ଆଉ କାଳୁ କାଉ ସେ ଦୋକାନ ପାଖରେ ଆସି ପହଞ୍ଚିଲେ। ଜଗୁ, କଣ ହେଲା? ଏ ଚଢେଇ ତତେ କଣ କହୁଛି? ମାମା, ଦେଖିଲ ଏ ଚଢେଇ ଆଣ୍ଡି କେମିତି ମୋ ଦୋକାନ ଭାଙ୍ଗି ଦଉଛନ୍ତି। ଏ ଚଢେଇ, ଭଲରେ କହୁଛି, ମୋ ପୁଅ ଦୋକାନର କିଛି କ୍ଷତି କରନି। ତୋର ଯଦି ଇଚ୍ଛା ହଉଛି ତୁ ଯା ହାରି ଜଙ୍ଗଲ ସେପଟେ ବସି ଦୋକାନ କରିବୁ, ଏଠି ଆସି ମୋ ପୁଅକୁ ହଇରାଣ କରନା। छी, ତୁମ ପରି କାଉ ମାନଙ୍କୁ ମୁଁ ଜମା ବି ପାରିବିନି। ଶେଷରେ ଟିକି ଚଢେଇ ତା ଦୋକାନ ଉଠେଇ ଜଙ୍ଗଲର ଶେଷ ପାଖରେ ଯାଇ ଦୋକାନଟିଏ ଦେଲା। ଆଉ ସେହି ସମୟରେ ଟିକି ଚଢେଇର ଝିଅ ମିକି ସେଠାକୁ ଆସିଲା। ମାମା, ତମେ କଣ ଏଠି? ଆମ ଦୋକାନ ତ ସେଠି ଥିଲା। ଆଉ ତାପରେ ଟିକି ଚଢେଇ ତା ଝିଅ ମିକିକୁ ସବୁ କଥା କହିଲା। କାଳୁ, ଦେଖିଲ ତ, ସେ ଚଢେଇ ଏଠୁ ଏବେ ପଳେଇଲା, ଆଉ ଏବେ ମୋ ପୁଅ ଜଗୁର ଭଲ ବେପାର ହବ। ନିଜର ସ୍ୱାର୍ଥ ପାଇଁ କାଉମାନେ ଟିକି ଚଢେଇକୁ ବହୁତ ହଇରାଣ କଲେ। ଶେଷରେ ଟିକି ଚଢେଇ ଜଙ୍ଗଲ ଶେଷରେ ଡଙ୍ଗା ଦୋକାନ ଦେଇ ବସିଲା। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲା, ଆଉ ଜଙ୍ଗଲର ସବୁ ପକ୍ଷୀମାନେ ଜଙ୍ଗଲ ବଜାରକୁ କିଣାକିଣି କରିବାକୁ ଆସିଲେ। ଆରେ ଆରେ ପୁଅ ଜଗୁ, ତୁ କଣ ଏଠି? ଏଇଟା ତ ଟିକି ଭଉଣୀଙ୍କର ଦୋକାନ ଥିଲା। ପିଟୁ ଆଣ୍ଟି, ଚଢେଇ ଆଣ୍ଟି କେତେବେଳେ ତାଙ୍କ ଦୋକାନ ବନ୍ଦ କରି ଚାଲିଗଲେଣି। ତମର ଯଦି କିଛି ଦରକାର ଅଛି ତାହେଲେ ତମେ ମୋ ଦୋକାନରୁ ନିଅ। ନା ନା ପୁଅ ଜଗୁ, ମୁଁ ଟିକି ଭଉଣୀଙ୍କ ଠାରୁ ହିଁ ଡଙ୍ଗା ନେଇକି ଯିବି। ମୁଁ ଯାଉଛି, ତାଙ୍କ ଘରୁ ହିଁ ଡଙ୍ଗା ନେଇ ପଳେଇବି। ମିଟୁ ଶୁଆ ଉଡି ଉଡି ଟିକି ଚଢେଇ ଘରକୁ ଯାଉଥିବା ବେଳେ ସେ ଦେଖିଲା ଟିକି ଚଢେଇ ଗୋଟେ ଗଛ ପାଖରେ ଡଙ୍ଗା ଦୋକାନ କରି ବସିଥାଏ। ଆରେ ଚଢେଇ ଭଉଣୀ, ତମେ କଣ ଏଠି କଣ ଡଙ୍ଗା ଦୋକାନ ଦେଇଛ? ମିଟୁ ଭଉଣୀ, କୁହନି କୁହନି ସେ କାଉ ମାନଙ୍କ କଥା। ଆଉ ତାପରେ ଟିକି ଚଢେଇ ମିଟୁ ଶୁଆକୁ ସବୁ ଘଟଣା କହିଲା। ଆଚ୍ଛା, ତାହେଲେ ସେ କାଉ ମାନେ ଏମିତି କରିଛନ୍ତି। ଦେଖିବ, ଭଗବାନ ତମର କିଛି ବି ଅନ୍ୟାୟ ହେବାକୁ ଦେବେନି। ଆଉ ତାପରେ ରାତି ହେଇଗଲା। ଅନ୍ୟ ଜଙ୍ଗଲର କିଛି ପକ୍ଷୀ ଆସି ମଧୁବନ ଜଙ୍ଗଲରେ ବାଣ ଫୁଟଉଥିଲେ। ହଠାତ୍ ଗୋଟେ ରକେଟ ବାଣ ଯାଇ ଜଗୁର ଡଙ୍ଗା ଦୋକାନରେ ଲାଗିଗଲା। ଆଉ ଜଗୁର ଦୋକାନରେ ଯାହା ସବୁ ଜିନିଷ ଥିଲା ସବୁ ଚଳି ପୋଡ଼ି ପାଉଁଶ ହେଇଗଲା। ଜଗୁ ଦୋକାନ ବାହାରକୁ ଆସି ଯାଇଥିଲା। ଏତିକି ବେଳେ ଗୋରି ଆଉ କାଳୁ କାଉ ସେଠାକୁ ଚାଲି ଆସିଲେ। ଟିକି ଚଢେଇ ଜଙ୍ଗଲର ଶେଷରେ ଦୋକାନ କରିଥିବାରୁ ତାର କିଛି କ୍ଷତି ହେଲାନି। ଗୋରି ଆଉ କାଳୁ କାଉ ନିଜ ଭୁଲ ବୁଝିପାରିଲେ। ଆଉ ଜଙ୍ଗଲର ସବୁ ପକ୍ଷୀ ଟିକି ଚଢେଇ ପାଖକୁ ଚାଲିଗଲେ ଡଙ୍ଗା, ମୁରୁଜ, ଫୁଲ ଓ ଦୀପ ସବୁ କିଣିବା ପାଇଁ। ଆଉ ତାପରେ ବଡି ଭୋରୁ ଜଙ୍ଗଲର ସବୁ ପକ୍ଷୀ ଡଙ୍ଗା ନେଇ ଚାଲି ଯାଆନ୍ତି ନଦୀ ପାଖକୁ। ଆଉ ସବୁ ପକ୍ଷୀ ମାନେ ଏକାଠି ଖୁସି ମନରେ ଜଙ୍ଗଲରେ ଡଙ୍ଗା ଭସାନ୍ତି। ଛୋଟ ପକ୍ଷୀ ମାନେ ତ ବାଣ ବି ଫୁଟଉଥାନ୍ତି। ଏମିତି ମଧୁବନ ଜଙ୍ଗଲର ସବୁ ପକ୍ଷୀ ହସ ଖୁସିରେ କାର୍ତ୍ତିକ ପୂର୍ଣ୍ଣିମା ଓ ଡଙ୍ଗା ଭସାକୁ ପାଳନ କରନ୍ତି। ସାଙ୍ଗମାନେ, ଆମ ଚ୍ୟାନେଲ ତରଫରୁ
ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗା ଭସାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରହୁଛୁ, ଧନ୍ୟବାଦ। ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ, ଆଉ ସେଇ ଜଙ୍ଗଲରେ ଗୋଟିଏ ଛୋଟ ଘର କରି ପିଙ୍କି ଚଢ଼େଇ ରହୁଥାଏ। ସେ ଜଙ୍ଗଲରେ ପିଙ୍କି ଚଢ଼େଇ ସବୁଠାରୁ ଗରିବ ଚଢ଼େଇ ଥାଏ। ପିଙ୍କି ଚଢ଼େଇ ତା ବାଡ଼ିରେ ଗୋଟିଏ ପିଜୁଳି ଗଛ ଲଗାଇଥାଏ। ସେ ପିଜୁଳି ଗଛରେ ଯେତିକି ପିଜୁଳି ଫଳେ ପିଙ୍କି ଚଢ଼େଇ ତାକୁ ନେଇ ବଜାରରେ ବିକ୍ରି କରିଦିଏ। ଆଉ ସେଥିରୁ ଯାହା 10-5 ଟଙ୍କା ଆଣେ ସେଇଥିରେ ସିଏ ତା ପେଟ ପୋଷିଥାଏ। ଏମିତି ଦିନେ ପିଙ୍କି ଚଢ଼େଇ ତା ପିଜୁଳି ବାଡ଼ିରୁ ପିଜୁଳି ତୋଳି ବଜାରରେ ବିକ୍ରି କରିବାକୁ ଯାଇଥାଏ। ସେତିକି ବେଳେ ସେ ଜଙ୍ଗଲରେ ଥିବା 2 ଜଣ ଦୁଷ୍ଟ କାଉ, ଗୋରି ଆଉ କାଳୁ, ସେମାନେ ପିଙ୍କି ଚଢ଼େଇର ପିଜୁଳି ଗଛ ଉପରେ ନଜର ପକାନ୍ତି। ହେଇଟି କାଳୁ, ଦେଖିଲ ଦେଖିଲ, ସେ ପିଙ୍କି ଚଢ଼େଇକୁ ସବୁଦିନ ଏ ଗଛରେ ପିଜୁଳି ନେଇ ଯାଉଛି ଆଉ ତାକୁ ବଜାରରେ ବିକ୍ରି କରିଦଉଛି। ଆମେ ଖାଇଲା ବେଳକୁ ଗୋଟେ ବି ପିଜୁଳି ନାହିଁ। ଆଲୋ ଗୋରି, ତୁ ଏକଦମ ଠିକ କଥା କହିଛୁ। ଆମେ ତ ଏ ପିଜୁଳି ଗଛରୁ ଗୋଟେ ବି ପିଜୁଳି ଖାଇପାରୁନି, ହେଲେ ସେ ପିଙ୍କି ଚଢ଼େଇ ସବୁତକ ପିଜୁଳି ନେଇ ବଜାରରେ ବିକ୍ରି କରିଦଉଛି। ମୁଁ ଯାଉଛି ବଜାରରୁ ଗଛରେ ଫଳ ନହବା ଔଷଧ ନେଇ ଆସିବି, ଆଉ ସେ ଔଷଧକୁ ଆମେ ପିଜୁଳି ଗଛରେ ପକେଇଦବା। ହଁ କାଳୁ, ତମେ ତ ଏକଦମ ଠିକ କଥା କହିଛ। ଯାଅ ଯାଅ, ଯେତେବେଳେ ସେ ଔଷଧ ଆଣି ଏ ଗଛରେ ପକେଇଦବା ଆଉ ଏ ଗଛରେ ଫଳ ହବନି। ଏ ଗରିବ ପିଙ୍କି ଚଢ଼େଇ କେମିତି ଚଳିବ? ବହୁତ ମଜା ଆସିବ। ଏମିତି କହି ଗୋରି ଆଉ କାଳୁ କାଉ ଦୁହେଁ ବଜାରରେ ଔଷଧ ଦୋକାନରୁ ଫଳ ନ ଫଳିବା ଔଷଧ ନେଇ ଆସନ୍ତି। ଆଉ ସେ ଔଷଧକୁ ପିଙ୍କି ଚଢ଼େଇର ପିଜୁଳି ଗଛରେ ପକେଇ ଦିଅନ୍ତି। ତାପରେ ସେମାନେ ନିଜ ଘରକୁ ଚାଲି ଯାଆନ୍ତି। ଚଢ଼େଇ, ଏଇ ଜଙ୍ଗଲରେ ସବୁଠାରୁ ତୋ ବାଡ଼ି ପିଜୁଳି ଭାରି ସୁଆଦିଆ। ମୁଁ ତ କୋଉଠି ବି ପିଜୁଳି ଖାଉନି। ହଁ ଶୁଆ ଭଉଣୀ, ଏଇଟା ତ ସତ କଥା। ମୋ ବାଡ଼ିରେ ପିଜୁଳି ପରିକା ଆଉ କୋଉ ପିଜୁଳି ହିଁ ଟେଷ୍ଟ ନାହିଁ। ତମେ ନିଅ, ଆଉ 2ଟି ମୋ ଠାରୁ ପିଜୁଳି ନିଅ, କାହିଁକି ନା ତମକୁ ପିଜୁଳି ଖାଇବାକୁ ଭାରି ଭଲ ଲାଗେ। ଆଉ ତାପରେ ପିଙ୍କି ଚଢ଼େଇ ନାଲି ଶୁଆକୁ ଆଉ 2ଟି ପିଜୁଳି ଦେଇଦିଏ। ଏମିତିରେ ସନ୍ଧ୍ୟା ହେବାକୁ ବସେ, ଆଉ ପିଙ୍କି ଚଢ଼େଇ ଯେତିକି ପିଜୁଳି ବଜାରକୁ ବିକ୍ରି କରିବାକୁ ନିଏ ସବୁତକ ସରିଯାଏ। ପିଙ୍କି ଚଢ଼େଇ ତାପରେ ଘରକୁ ଫେରି ଆସେ। ଏମିତିରେ ରାତି ହେଇଯାଏ, ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ। ସବୁଦିନ ପରି ପିଙ୍କି ଚଢ଼େଇ ଆଜି ତା ବାଡ଼ିକୁ ପିଜୁଳି ତୋଳିବାକୁ ଗଲା ବେଳକୁ ଦେଖେ ତ ତା ବାଡ଼ିରେ ଗୋଟେ ବି ପିଜୁଳି ନାହିଁ। ହେ ଭଗବାନ, ମୁଁ ଏବେ କଣ କରିବି? ମୋ ପିଜୁଳି ଗଛରେ ତ ଗୋଟେ ବି ପିଜୁଳି ନାହିଁ, ଆଉ ଯୋଉ ସବୁ କଷି ପିଜୁଳି ହେଇଥିଲା ସେ ସବୁ ଝଡ଼ି ଯାଇଛି। ଏବେ ମୁଁ ମୋ ପରିବାର କେମିତି ଚଳେଇବି? ମୋ ପେଟ କେମିତି ପୋଷିବି? ଏମିତି କହି ପିଙ୍କି ଚଢ଼େଇ ତା ପିଜୁଳି ଗଛ ମୂଳରେ ବସି କାନ୍ଦୁଥାଏ। ଏତିକି ବେଳେ ସେଇ ବାଟ ଦେଇ ଗୋଟେ ସୁନ୍ଦର ପରୀ ଯାଉଥିଲେ। ସୁନ୍ଦର ପରୀ ପିଙ୍କି ଚଢ଼େଇକୁ ଏମିତି କାନ୍ଦୁଥିବାର ଦେଖି ସେଇଠି ଟିକେ ଅଟକି ଗଲେ। ଆରେ ଛୋଟ ଚଢ଼େଇ, ତମର କଣ ହେଇଛି? ତମେ ଏଠି ବସିକି କାନ୍ଦୁଛ କଣ ପାଇଁ? ପରୀ, ସୁନ୍ଦର ପରୀ, ମୁଁ କଣ କରିବି? ଏଇଟା ମୋର ପରିବାର ଚଳେଇବାର ଗୋଟିଏ ହିଁ ମାଧ୍ୟମ ଥିଲା, ଆଉ ଏ ପିଜୁଳି ଗଛକୁ କିଏ ଗୋଟେ କଣ କରିଦେଇଛି। ଦେଖନ୍ତୁ ପରୀ, ଏ ଗଛରେ ଗୋଟେ ବି ପିଜୁଳି ନାହିଁ, ଆଉ ତାର ସବୁ ଫୁଲ କଷି ଝଡ଼ି ଯାଇଛି। ଆରେ ଛୋଟ ଚଢ଼େଇ, ଏଇ ଛୋଟ କଥା ପାଇଁ ତମେ କାନ୍ଦୁଛ? ତମ ପିଜୁଳି ଗଛରେ ନିଶ୍ଚୟ ପିଜୁଳି ଫଳିବ। ମୁଁ ତମ ପିଜୁଳି ଗଛକୁ ଯାଦୁଇ ଶକ୍ତି ପ୍ରଦାନ କରୁଛି। ପିଜୁଳି ଗଛ ତମକୁ ସବୁଦିନ ବହୁତ ପିଜୁଳି ଦବ। ଆଉ ଯୋଉ ଦୁଷ୍ଟ ପକ୍ଷୀ ତମ ପିଜୁଳି ଗଛରେ ପିଜୁଳି ଚୋରି କରିବାକୁ ଆସିବ, ସେ ପିଜୁଳି ଗଛରୁ ନିଆଁ ବାହାରି ସେ ପକ୍ଷୀ ଦିହରେ ହିଁ ଲାଗିଯିବ। ଆଉ ତାପରେ ସୁନ୍ଦର ପରି ନିଜ ଯାଦୁଇ ଶକ୍ତି ବଳରେ ସେ ପିଜୁଳି ଗଛକୁ ଯାଦୁଇ ଶକ୍ତି ପ୍ରଦାନ କରିଦିଅନ୍ତି। ଧନ୍ୟବାଦ ପରୀ, ମୁଁ ଆପଣଙ୍କୁ କେମିତି ଋଣ ସୁଝିବି ମୁଁ ଜାଣିପାରୁନି। ଆପଣଙ୍କ ପାଇଁ ଆଜି ମୋ ପିଜୁଳି ଗଛରେ ପୁଣି ପିଜୁଳିରେ ପରିପୂର୍ଣ୍ଣ ହେଇଯାଇଛି। ତାପରେ ସୁନ୍ଦର ପରି ସେଠାରୁ ଚାଲି ଯାଆନ୍ତି। ଆଉ ପିଙ୍କି ଚଢ଼େଇ ସେ ଗଛରୁ ସବୁତକ ପିଜୁଳି ନେଇ ପୁଣି ବଜାରକୁ ଚାଲିଯାଏ। ହେଇଟି କାଳୁ, ଦେଖିଲ ଦେଖିଲ, ସେ ଚଢ଼େଇ ଆଜି କଣ ପୁଣି ପିଜୁଳି ନେଇ ବିକ୍ରି କରିବାକୁ ଆସିଛି? ସେ ଔଷଧଟା କଣ କାମ କଲାନି କି? ଆଲୋ ଆଲୋ ଗୋରି, ତୁ ଯାହା ଦେଖୁଛୁ ମୁଁ ବି ସେଇଆ ଦେଖୁଛି, ହେଲେ ଏମିତି କେମିତି ହେଲା? ଚାଲ ଚାଲ, ଆମେ ସେ ପିଜୁଳି ଗଛ ପାଖକୁ ଯାଇ ଦେଖିବା। ଆଉ ତାପରେ ଗୋରି ଆଉ କାଳୁ କାଉ ପିଙ୍କି ଚଢ଼େଇର ପିଜୁଳି ଗଛ ପାଖକୁ ଚାଲି ଯାଆନ୍ତି। ଆଉ ସେମାନେ ଦେଖନ୍ତି ଯେ ପିଜୁଳି ଗଛରେ ପୁଣି ବହୁତ ସାରା ପିଜୁଳି ହେଇଥାଏ। ଆଲୋ ଗୋରି, ଦେଖିଲୁ ତ ଏ ପିଜୁଳି ଗଛରେ ପୁଣି ପିଜୁଳି ହେଇଛି। ଲାଗୁଛି ମୁଁ କିଛି ଭୁଲ ଔଷଧ ପକେଇ ଦେଇଛି। ହଁ କାଳୁ, ତମେ ଠିକ କହିଛ। ତମେ ବୋଧେ ଫଳ ଝଡ଼ିବା ଜାଗାରେ
ଦେଇଛ। ହଉ ସେ ଯାହା ହଉଛୁ, ଚାଲୁନ ଏତେ ତ ପିଜୁଳି ହେଇଛି, ଆମେ ଦିଟା ଖାଇ ଆସିବା। ଏମିତି କହି ସ୍ୱାମୀ ସ୍ତ୍ରୀ କାଉ ଦୁଇ ଜଣ ଯେତେବେଳେ ସେ ପିଜୁଳି ଗଛକୁ ପିଜୁଳି ଖାଇବାକୁ ଯାଆନ୍ତି, ହଠାତ୍ ସେ ପିଜୁଳି ଗଛରେ ନିଆଁ ବାହାରେ, ଆଉ ସେ ଦୁଇ ଜଣ କାଉ ଲାଞ୍ଜରେ ଲାଗିଯାଏ। ଗୌରୀ, ଆଲୋ ଗୌରୀ, ମୁଁ ଜଳିଗଲି, ମତେ ବଞ୍ଚା ଗୌରୀ, ମତେ ବଞ୍ଚା। ହେଇଟି ତମକୁ କଣ ବଞ୍ଚେଇବି ଯେ, ମୋ ପଛରେ ବା ନିଆଁ ଲାଗିଯାଇଛି। ଚାଲ ଆମେ ଦି ଜଣ ଏବେ ମରିବା, ଆଉ କିଛି ରାସ୍ତା ନାହିଁ। ଆଉ ତାପରେ ସେ ସ୍ୱାମୀ ସ୍ତ୍ରୀ କାଉ ଦୁଇ ଜଣ ସେ ପିଜୁଳି ଗଛର ନିଆଁ ଲାଗି ଦୁଇ ଜଣ ମରିଯାଆନ୍ତି। ଏପଟେ ପିଙ୍କି ଚଢ଼େଇ ସବୁଦିନ ତା ପିଜୁଳି ଗଛର ପିଜୁଳି ନେଇ ବହୁତ ଟଙ୍କା ରୋଜଗାର କରେ। ସେଇଥିରେ ସେ ନିଜ ପାଇଁ ଗୋଟେ ନୂଆ ଘର ତିଆରି କରେ। ତାପରେ ସେ ଘରେ ସେ ଖୁସିରେ ରୁହେ। ସାଙ୍ଗମାନେ ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛୁ, ଧନ୍ୟବାଦ।